ଭାରତ ହେଉଛି ସୁନ୍ଦରତାର ଗନ୍ତାଘର, ମାତ୍ର ଏଠି ଏମିତି କଥା ଅଛି ଯାହା ଆଜି ବି ରହସ୍ୟ। ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସର ତ୍ରିକୋଣୀୟ କ୍ଷେତ୍ରରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠୁ ନଜର ହଟେଇବା ହୁଏତ ସମ୍ଭବ ନୁହେଁ। କାହାଣୀରେ କିମ୍ବା କଳ୍ପନାରେ ଆମେ ବହୁତ ଅସମ୍ଭବ ଓ ବିଚିତ୍ର ଜିନିଷ ଭାବିପାରୁ, କିନ୍ତୁ ପ୍ରକୃତ ଜୀବନରେ ସେମିତି କିଛି ବି ହୋଇପାରେନି। ସବୁଜିମା, ସୁନ୍ଦରତା ଓ ରହସ୍ୟ ଘେରା ଏହି ଭାରତରେ ଏମିତି ଅନେକ ରହସ୍ୟମୟ ସ୍ଥାନ ଅଛି ଯାହାର ଜବାବ ଆଜି ପର୍ଯ୍ୟନ୍ତ କାହାକୁ ମିଳିନି। ଚମକେଇ ଦେଲା ଭଳି ଘଟଣା ଆମ ଭାରତରେ ଅନେକ ସ୍ଥାନରେ ଆଜି ବି ଲୁକାୟିତ ହୋଇ ରହିଛି। ସେଇଥିପାଇଁ ତ ଭାରତର ପ୍ରାଚୀନତାକୁ ବୁଝିବା ଏତେ ସହଜ ହୋଇନଥାଏ। ତ୍ରିପୁରାର ରାଜଧାନୀ ଅଗରତାଲାରେ ଲୁଚି ରହିଛି ଏକ ଅଜବ ରହସ୍ୟ, ଯେଉଁଠି ସଜେଇ ହୋଇଛନ୍ତି 99,999,999 ପଥର ମୂର୍ତ୍ତି। ଚାଲନ୍ତୁ ଆଉ ଡେରି ନକରି ଜାଣିବା ଭାରତର ଏହି ଅସମ୍ଭବ ରହସ୍ୟମୟୀ ସ୍ଥାନର ଗୁପ୍ତ ରହସ୍ୟ ବିଷୟରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ କରିନିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ତ୍ରିପୁରାର ରାଜଧାନୀରୁ 145 କିଲୋମିଟର ଦୂର ଗଲେ ପଡ଼ିବ ରହସ୍ୟମୟ ଉନ୍ନକୋଟି। ଉନ୍ନକୋଟିର ରହସ୍ୟ ଜାଣିବାକୁ ସେଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ଉନ୍ନକୋଟିର ଅର୍ଥ ହେଉଛି କୋଟିଏରୁ ଗୋଟାଏ କମ୍, ଅର୍ଥାତ୍ ଏଠାକାର ମୂର୍ତ୍ତିର ସଂଖ୍ୟା 1 କୋଟିରୁ ମାତ୍ର ଗୋଟାଏ କମ୍ ଅଛି। କିଏ ଗଢ଼ିଛି ଏତେ ସଂଖ୍ୟକ ମୂର୍ତ୍ତି? ଏହି ସ୍ଥାନର ନାଁ ଉନ୍ନକୋଟି କିଏ, କେବେ ଓ କାହିଁକି ଦେଲା, ଏହା ଏବେ ବି ରହସ୍ୟରେ। ଏହି ରହସ୍ୟମୟ ମୂର୍ତ୍ତି କାରଣରୁ ହିଁ ବୋଧହୁଏ ଏଠାକାର ନାଁ ବି ଉନ୍ନକୋଟି ରଖାଯାଇଥାଇପାରେ। ତେବେ ଏହି ସ୍ଥାନକୁ ଏଇଥିପାଇଁ ରହସ୍ୟମୟ ବୋଲି କୁହାଯାଇପାରେ କାରଣ ପାହାଡ଼, ଜଙ୍ଗଲ ଏବଂ ନଦୀ ଘେରା ଏହି ଅଞ୍ଚଳରେ ପ୍ରାଚୀନ ମାନବ ସଭ୍ୟତା ବି ନଥିଲା। ଉନ୍ନକୋଟିର ଆଖପାଖରେ ବି କେହି ରୁହନ୍ତି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ପାହାଡ଼ରେ ଏଭଳି ମୂର୍ତ୍ତି ତିଆରି କରିବା ଦିନେ କି ଦୁଇ ଦିନର କଥା ନୁହେଁ। ଅନେକ ବର୍ଷରୁ ତିଆରି ହୋଇଥିବା ଏହି ମୂର୍ତ୍ତିକୁ କିଏ ଏବଂ କାହିଁକି ଗଢ଼ିଲା ତାହା ଜାଣିବା ସମ୍ଭବ ହୋଇନି। ମହାଦେବଙ୍କ ରାଗରୁ ମୂର୍ତ୍ତି ହୋଇଛନ୍ତି ଦେବାଦେବୀ। ପୁରାଣ କଥା ଅନୁସାରେ ଭଗବାନ ଶିବ ଥରେ ତାଙ୍କ ସହିତ 1 କୋଟି ଦେବାଦେବୀଙ୍କ ସହ ମିଶି କେଉଁଆଡ଼େ ଯାତ୍ରା କରୁଥିଲେ। ରାତି ଅଧିକ ହେବାରୁ ଅନ୍ୟ ଦେବାଦେବୀ ମହାଦେବଙ୍କୁ ସେହି ପାହାଡ଼ରେ ବିଶ୍ରାମ ନେବା ପାଇଁ ଅନୁରୋଧ କରିଥିଲେ। ଶିବ ତାଙ୍କ କଥା ରଖି ରାତ୍ରି ଯାପନ ପାଇଁ ଅନୁମତି ଦେବା ସହ ସୂର୍ଯ୍ୟୋଦୟ ପୂର୍ବରୁ ସ୍ଥାନ ଛାଡ଼ିବାକୁ କହିଥିଲେ। ମାତ୍ର ସୂର୍ଯ୍ୟୋଦୟ ପରେ ବି କୌଣସି ଦେବାଦେବୀଙ୍କ ନିଦ ଭାଙ୍ଗିନଥିଲା, ତେଣୁ କେବଳ ଶିବଙ୍କ ବ୍ୟତୀତ ଆଉ କେହି ବି ଉଠିପାରିନଥିଲେ। ମହାଦେବ ସେ ଜାଗା ଛାଡ଼ି ଚାଲିଯିବା ସହ ରାଗିଯାଇ ଅନ୍ୟ ଦେବାଦେବୀଙ୍କୁ ପଥରର ମୂର୍ତ୍ତି ହେବା ପାଇଁ ଅଭିଶାପ ଦେଇଥିଲେ। ସେବେଠୁ ଏ ମୂର୍ତ୍ତି ସବୁ ସେହି ପାହାଡ଼ରେ ରହିଯାଇଛି ବୋଲି ଲୋକମତ ରହିଛି। କିନ୍ତୁ ଏତେ ସଂଖ୍ୟାର ମୂର୍ତ୍ତି ଉପରୁ ଏଯାଏଁ ପରଦା ହଟିପାରିନି।